ବହୁତ ଜାଗାରେ ଲୋକ କନଫ୍ୟୁଜ ହୁଅନ୍ତି କି କୋପାର୍ସନର କିଏ, who is a coparcener, coparcenary property କ'ଣ, ବହୁତ ଲୋକ ଜାଣିନଥାନ୍ତି। ଏ coparcener, according to the Hindu Succession Act 1956, refer to an individual who receives a legal right to ancestral property by birth. ମାନେ କୋପାର୍ସନର ସିଏ ଯିଏ କୌଣସି ପ୍ରପର୍ଟିରୁ ଜନ୍ମଗତ ଅଧିକାର ହିସାବରେ ତାର ଲିଗାଲ ରାଇଟ୍ ପାଇବ, ତାର ବାର୍ଥ ରାଇଟ୍ ପାଇବ, ତାକୁ କୋପାର୍ସନର କୁହାଯିବ। କୋପାର୍ସନର ମଧ୍ୟ ଗୋଟିଏ ଅନଡିଭାଇଡେଡ ହିନ୍ଦୁ ଫ୍ୟାମିଲିର ମେମ୍ବର ହେଇଥିବ ଏବଂ ସିଏ ଗୋଟେ ତାର ଏନସେଷ୍ଟ୍ରାଲ ପ୍ରପର୍ଟି ଉପରେ ସେ ତାର ଭାଗ ମଧ୍ୟ କ୍ଲେମ କରିପାରିବ। ହିନ୍ଦୁ ସକ୍ସେସନ ଆକ୍ଟ କହୁଛି ଯେ କୋପାର୍ସନର ଗୋଟିଏ, ଧରନ୍ତୁ ବାପା ଏକ୍ସପାୟାର କରିଗଲେ, ତାଙ୍କର ଯେତିକି ଲିଗାଲ ହେୟାର୍ସ ରହିଲେ, ଯୋଉ ଜଏଣ୍ଟଲି ସମସ୍ତେ ଗୋଟେ ଗୋଟେ ହଉଛନ୍ତି କୋପାର୍ସନର୍ସ। ବହୁତ ଜାଗାରେ ଦେଖାଯାଏ ଯେ କୋପାର୍ସନର ମାନେ ଜମି ବିକ୍ରି କରିଦିଅନ୍ତି ଏବଂ ଯେତେବେଳେ ମ୍ୟୁଟେସନକୁ ଯାଆନ୍ତି, ସେହି ଜାଗାରେ ମ୍ୟୁଟେସନ କଲାବେଳେ ତହସିଲଦାର ମାନେ ମଧ୍ୟ କନଫ୍ୟୁଜ ହୁଅନ୍ତି ଯେ କୋପାର୍ସନାରୀ ପ୍ରପର୍ଟିକୁ, ଧରନ୍ତୁ ଗୋଟେ ପ୍ରପର୍ଟିରେ ତିନି ଜଣ କୋପାର୍ସନର ଅଛନ୍ତି, ସେଥିରୁ ଦୁଇ ଜଣ ବିକ୍ରି କରିଦେଇଛନ୍ତି, ବିକ୍ରି କରିପାରିବେ ନା ନାହିଁ? ଏଇ ଜାଗାରେ ପାଠ କହୁଛି, a coparcener has a right to sell his interest of property and the alienee may purchase it through a court or private sale or sale. The alienee purchaser may seek partition of coparcenary property. ଯଦି ଜଣେ ତାର ପ୍ରପର୍ଟିରୁ ଯୋଉ ତାର ବାର୍ଥ ରାଇଟ୍ ଅଛି, ଯୋଉ ଏନସେଷ୍ଟ୍ରାଲ ପ୍ରପର୍ଟି ଉପରେ, ସେ ତା ଉପରେ ଯେତିକି ତାର ଇଣ୍ଟରେଷ୍ଟ ଅଛି, ସେତିକି ଜମି ମଧ୍ୟ ସେ ବିକ୍ରି କରିଦେଇ ପାରିବ। କିନ୍ତୁ ସେଥିରେ କିଛି କଣ୍ଡିସନ ରହୁଛି। କିଛି ଏମର୍ଜେନ୍ସି ତାର ନିଡ୍ ଥିବାର ଦରକାର, କିଛି ଲିଗାଲ ନିଡ୍ ଥିବାର ଦରକାର। ଏବଂ ଯଦି ସିଏ, ଧରନ୍ତୁ ଗୋଟେ ଜାଗାରେ 2 ଏକର ଜମି ଅଛି, ଚାରି ଜଣ ଭାଇ ଅଛନ୍ତି, ଚାରି ଜଣ ଭାଇ 500 500 ଡିସମିଲ ସେ ଜମିକୁ ଭାଗ କରିବା କଥା। ଗୋଟିଏ ଭାଇ 500 ଡିସମିଲ ପର୍ଯ୍ୟନ୍ତ ଜଣକୁ ବିକ୍ରି କରିଦେଇ ପାରିବ, ତାର ଭାଗ ଯେହେତୁ 500 ଡିସମିଲ ରହୁଛି। ଏବଂ ସିଏ 500 ଡିସମିଲ ବିକ୍ରି କଲାବେଳେ ତାର ଭାଇମାନେ ଯଦି ଚାହିଁବେ, ସେମାନେ ମଧ୍ୟ କନସେଣ୍ଟ ଦେଇପାରିବେ। ଏବେ ନିୟମ ବଦଳି ଗଲାଣି, ବିନା କନସେଣ୍ଟରେ କୋପାର୍ସନାରୀ ପ୍ରପର୍ଟି ବିକ୍ରି ହଉନାହିଁ। ସେମାନେ ଯଦି କନସେଣ୍ଟ ଦେବେ, ସେ କେତେ କେତେ ପର୍ଯ୍ୟନ୍ତ ବିକ୍ରି କରିପାରିବ, ଟୁ that extent ଯେତିକି ପର୍ଯ୍ୟନ୍ତ ତାର ସେୟାର ରହୁଛି। ଏବଂ ସେ ପ୍ରପର୍ଟି ମଧ୍ୟ ଯିଏ ରେଜିଷ୍ଟର୍ଡ ଡିଡ୍ରେ କିଣିକିରି ନେଇଥିବେ, ସିଏ ମଧ୍ୟ ପାର୍ଟିସନ ସୁଟ୍ କରିପାରିବେ। ସେ ଯଦି ଚାହିଁବେ, ସେ ମଧ୍ୟ ପାର୍ଟିସନ ସୁଟ୍ କରିପାରିବେ ଏବଂ କୋପାର୍ସନର ଯଦି ଚାହିଁବେ ମଧ୍ୟ ସେ ପାର୍ଟିସନ ସୁଟ୍ କରିକି ସେଥିରୁ ତାଙ୍କର ଭାଗ ସେ ନେଇପାରିବେ। ଆମେ ଜାଣିବା କଥା ଯେ ଯଦି ଗୋଟେ ଝିଅ, ସବୁ ଜାଗାରେ କନଫ୍ୟୁଜ ହୁଅନ୍ତି ଲୋକ, ଯଦି ଗୋଟେ ଝିଅ ବାହା ହେଇଯାଉଛି, ସେ କୋପାର୍ସନର ହେବ ନା ନାହିଁ? ନିଶ୍ଚିତ ଭାବରେ ହେବ। 2005 ମସିହାରେ ଅନରେବଲ ସୁପ୍ରିମକୋର୍ଟ କହିଲେ ଯେ ବିବାହିତ ଝିଅ ମଧ୍ୟ ଅନଡିଭାଇଡେଡ ହିନ୍ଦୁ ଫ୍ୟାମିଲିର, ହପ୍ ଯାହାକୁ କହୁଛୁ ଆମେ, ସେଥିରେ ସିଏ ମଧ୍ୟ ଗୋଟେ କୋପାର୍ସନର ହେବ ଏବଂ ସେଥିରେ ମଧ୍ୟ ତାର ସମାନ ଅଧିକାର ରହିଛି। ଯଦି ଗୋଟିଏ ଜମିରେ ଧରନ୍ତୁ ପାଞ୍ଚଟା ଭାଇର ଅଧିକାର ଅଛି, ବହୁତ ଭାଇ ସେମାନେ କ'ଣ କରନ୍ତି, ଅନ୍ୟମାନଙ୍କୁ ସେ ଜମି ବିକ୍ରି କରିବାକୁ ମଧ୍ୟ ଦିଅନ୍ତି ନାହିଁ କି ମଧ୍ୟ ଚାଷ କରିବାକୁ ମଧ୍ୟ ସେମାନେ ଦିଅନ୍ତି ନାହିଁ, ତାକୁ ଜବରଦସ୍ତି ମାଡ଼ି ବସନ୍ତି। ସେଇ ଜାଗାରେ କୋପାର୍ସନର ତାଙ୍କର ଯେତିକି ଇଣ୍ଟରେଷ୍ଟ ଅଛି ସେ ଏନସେଷ୍ଟ୍ରାଲ ପ୍ରପର୍ଟି ଉପରେ, ସେତିକିକୁ ମଧ୍ୟ ସେ କ୍ଲେମ କରିକିରି ପାର୍ଟିସନ ସୁଟ୍ କରିକି ତାଙ୍କ ନାଁକୁ ନେଇପାରିବେ। ଏବଂ ଯଦି କେହି କୋପାର୍ସନର ସେ ବିକ୍ରି କରିଦେଇଥିବେ, ଯିଏ କିଣିଛନ୍ତି ସିଏ ମଧ୍ୟ ଦରକାର ପଡ଼ିଲେ ସିଭିଲ ସୁଟ୍ ଫାଇଲ କରିପାରିବେ ଏବଂ ସିଏ ମଧ୍ୟ ଯାହାଠୁ କିଣିଛନ୍ତି ତାର ଲେଜିଟିମେଟ୍ ସେୟାର ଯେତିକି ଅଛି, ସେତିକି ସେୟାର ଉପରେ ମଧ୍ୟ ସିଏ ତାଙ୍କର ସୁଟ୍ କରିକି ତାଙ୍କ ନିଜ ନାଁରେ ନେଇପାରିବେ। ଏଣୁ ମୁଁ ଯୋଉ କଥା କହୁଥିଲି ଯେ ଇକ୍ୱାଲ କୋପାର୍ସନାରୀ ରାଇଟ୍ ରହିଛି ପୁଅମାନଙ୍କର, ଝିଅମାନଙ୍କର ସମାନ। ଏବଂ ଯଦି କୌଣସି ପୁଅ କିମ୍ବା ଝିଅ ସେମାନେ ତାଙ୍କର ଯଦି ମାନେ ବାର୍ଥ ରାଇଟ୍ ପାଇ ନ ପାରନ୍ତି, ତାହେଲେ ସେମାନେ ସିଭିଲ ସୁଟ୍ କରିକି ତାଙ୍କର ରାଇଟ୍ ନେଇପାରିବେ। ଆଉ ବହୁତ ଲୋକ ମଧ୍ୟ କନଫ୍ୟୁଜ୍ ହୁଅନ୍ତି ଯେ କୋ ଓନର ଆଉ କୋ ପାର୍ସନର ଭିତରେ ପ୍ରଭେଦ କ'ଣ ଅଛି। କୋ ଓନର ଆଉ କୋ ପାର୍ସନର ଭିତରେ ଏହା ପ୍ରଭେଦ ଅଛି ଯେ ଯେତେବେଳେ ଦୁଇ ଜଣ କିମ୍ବା ଅନେକ ଲୋକ ଗୋଟିଏ ପ୍ରପର୍ଟିର ଓନରସିପ୍ ନିଅନ୍ତି, ତାକୁ କୋ ଓନର କୁହାଯାଏ। କିନ୍ତୁ ଯେତେବେଳେ ଗୋଟିଏ କିମ୍ବା ଅନେକ ଲୋକର କୌଣସି ପ୍ରପର୍ଟି ଉପରେ ବାର୍ଥ ରାଇଟ୍ ଥାଏ, equal interest in ancestral property, ସେଇ ଜାଗାରେ ତାକୁ କୋ ପାର୍ସନର କୁହାଯାଏ। ଆମେ ଜାଣିବା କଥା ଯେ ଆମର କୋପର୍ସନାରୀ ପ୍ରପର୍ଟି ଉପରେ ସମସ୍ତ କୋପର୍ସନର୍ସଙ୍କର ସମାନ ଅଧିକାର ଥାଏ ଏବଂ ସେମାନେ ଦରକାର ପଡ଼ିଲେ, ଯଦି ତାଙ୍କର ବାର୍ଥ ରାଇଟ୍କୁ ସେମାନେ କ୍ଲେମ୍ କରିବା ପାଇଁ ହେଲେ, ସେମାନେ ସିଭିଲ ସୁଟ୍ କରିକିରି ମଧ୍ୟ ସେ ବାର୍ଥ ରାଇଟ୍ଟାକୁ ସେମାନେ ନେଇପାରିବେ। ଯଦି ତାଙ୍କର ମୀମାଂସାରେ ଭାଗ ହେଇଯାଉଛି, ତାହେଲେ ସବୁଠୁ ଭଲ। ପରିଶେଷରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, କୌଣସି ସିଭିଲ ସୁଟ୍ କରିବା ଆଗରୁ ନିଜ ନିଜ ଭିତରେ ବସିକିରି, ପରିବାର ଭିତରେ ମୀମାଂସା କରିକିରି ଆପଣ ପାର୍ଟିସନ କରିବାଟା ସବୁଥିରୁ ଭଲ। ଯଦି କାହା ଉପରେ ଅନ୍ୟାୟ ହୁଏ, ସିଏ ମଧ୍ୟ ସିଭିଲ ସୁଟ୍ କରିପାରିବେ। ଧନ୍ୟବାଦ।